ହେଲା ଦେଖନ୍ତୁ ପୁଣି ଆଜି ଆମର ପଖାଳ ଖାଉଛୁ ଆଜି 2 ଥର ଲଗାତାର ଆମେ କେବେ ଖାଉନୁ 2 ଥର। ଆଉ ଆଜି ବି ସେ ଗାଡ଼ିଟା ଆମର ପୂଜା ହେଉଥିଲା ବାଇକ୍ଟା, ତେଣୁ ଆଜି ଆମର କିଛି ଭଜା ଭଜା ଆଉ କିଛି ହେଇପାରିଲେନି, ତେଣୁ ଖାଲି ଆଳୁ ଦମ୍ ଟିକେ କରିଛୁ। ଆଳୁ ଦମ୍ରେ ସେଇ ଫୁଲ ପଡ଼ିଛି। ଆଉ ସବୁଠାରୁ ମେନ୍ ଜିନିଷ ହେଲା କ'ଣ ପଖାଳର ଆଜି ପାଗଟା ଟିକେ ଭଲ ଅଛି। ଟମାଟୋ ବାଇଗଣ ଭେଣ୍ଡି ସେ ଯେଉଁ ପାଗଟା ଆଉ ଟିକେ କାକୁଡ଼ି ଲେମ୍ବୁ ଇଏ ହେଲା ଭଜା ଗୋଟେ ପଖାଳଟା ପୁରା ପୁରା ବଢ଼ିଆ ଦେଶୀ ଏଗୁଡ଼ା ପଖାଳଟା ବଢ଼ିଆ ଆସନ୍ତୁ ସମସ୍ତେ ଖାଇବା। ଆଳୁଦମ୍ଟା ଭଲ ଟେଷ୍ଟ ଅଛି। ବଢ଼ିଆ ଅଛି। ଏଇଟା ମାନେ ଏଇଟା ହଁ ପାଗ ଖାଲି ହେଇଯିବ ଖାଇବା ପାଗ ନହେଲେ ତ ପଖାଳ ଖାଇ ହବନି ଆଉ। ଲୁଣ ଟିକେ